जम्मू काश्मीर गुलमर्गर ये हूँ से दिगंत विस्तारी बरफर चटाण चारिआड़े श्वेत आउ धूम्राभर शांत शीतल परिवेश भूमिरु आकाश आउ चटाणरु द्रुम चारिआड़े श्वेत रंगर आस्तरण से घोड़ाई होइछि प्रकृति तारी भीतर चली खेलो इंडिया रोमांचकर विंटर गेम्स स्नो स्कीइंग इवेंट सूच बरफ श्रृंग तल आड़ द्रुत गति से खसुवा यह प्रतिजोगी देखु ये उत्तराखंड कि जम्मू काश्मीर भरफ अंचल झील नुहत बरफ विहीन राज्य ओडार जड़े महिला प्रतिनिधि रंजिता बेहरा खेलो इंडिया जर्नी जितेबाला सिलेक्शन फर्स्ट हैला फर्स्ट तो नेशनल स्की एंड स्नोबोर्डिंग चैंपियनशिप में सिलेक्शन हैला तापरे आसिला खेलो इंडिया जेतिक एक्साइटमेंट थिला सेतिक नर्वस थी से प्रिपरेशन बहुत अधिक करिवार थिला आउ से हिसाब से प्रिपरेशन भी मोर बहुत भल होता गोटे देढ़ मास पूर्व मु गुलमार्ग थी से प्राक्टिस चलला डेली वर्षा स्नोफॉल वेदर कंडीशन सबको छाड़ी मु सब निजर बेस्ट देली आउ प्रैक्टिस मोर 100% रहा मो द्वारा जितक हो पार मु सब एंगेज रही दिन जाक ट्रेनिंग रे स्लोप रे बहुत भल प्रैक्टिस मोर होता आउ परफॉर्मेंस भी देखा गले बहुत भल होता इटि पादे पादे रही विपद टिके असतर्क हेले घटिपारे दुर्घटना किंतु यहाँ खातिर नक निज शरीर संतुलन रक्षा कर रोमांचकर खेल में निष्ठा देखाई रंजिता ଭାରତୀୟ ଆର୍ମିର ବଛା ବଛା 1200 ପ୍ରତିନିଧିଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରି ସେ ବିଜୟୀଙ୍କଠାରୁ ମାତ୍ର କେଇ ସେକେଣ୍ଡର ମୁହୂର୍ତ୍ତର ପଛରେ ଫିନିସିଂ ପଏଣ୍ଟର ନିକଟବର୍ତ୍ତୀ ହୋଇପାରିଥିଲେ ବର୍ଷା ବରଫ ଆଉ ପ୍ରତିକୂଳ ପାଗ ସହିତ ଏଭଳି ଯାତ୍ରା ଏତେ ସହଜ ନଥିଲା ବୋଲି କହିଛନ୍ତି ରଞ୍ଜିତା ଯେତେବେଳେ ଏବେ ଯେମିତି ମୁଁ ଟ୍ରେନିଂ ଥିଲା କମ୍ପିଟ୍ କରିବା ପାଇଁ ଥିଲା ଆଉ ମୋତେ ଜଣାଥିଲା ଏତେ ଷ୍ଟିଫ୍ ସ୍ଲୋପ୍ ଅଛି ଆଉ ସେଇ ସ୍ଲୋପ୍ରେ ମୁଁ କେବେ ପ୍ରାକ୍ଟିସ୍ କରିନି କିନ୍ତୁ ବହୁତ ଡର ଲାଗିଥିଲା ଯେ ମୁଁ ଯେତେବେଳେ ଫାର୍ଷ୍ଟ ଯାଇଥିଲି ସେତେବେଳେ ସେଇଠି କାନ୍ଦିଥିଲି ଯେ ମୁଁ କେମିତି କମ୍ପିଟ୍ କରିବି ଏମାନଙ୍କ ସହିତ ଏତେ ଭଲ ଭଲ ପ୍ଲେୟର୍ ଅଛନ୍ତି ଅଲମ୍ପିଆନ୍ସ ଅଛନ୍ତି ହିମାଲୟନ୍ ଷ୍ଟେଟ୍ରୁ ଅଛନ୍ତି ଆମି ଅଛନ୍ତି ITBP ପିଲା ଅଛନ୍ତି ତ ମୁଁ ତାଙ୍କୁ କେମିତି କମ୍ପିଟ୍ କରିବି ଲାଗିଥିଲା ଯେ ମୁଁ ବହୁତ ପଛେଇ ଯାଉନି ତ ସେଇ ଟାଇମ୍ରେ ଲାଗିଥିଲା ଯେ ନାଇଁ ଆହୁରି ପ୍ରାକ୍ଟିସ୍ ଦ୍ୱାରା ମୋର କୋଚ୍ ଯିଏ ଥିଲେ ବିଲାଲ ଅହମ୍ମଦ ତାଙ୍କଠୁ ମୁଁ କୋଚିଂ ନେଉଥିଲି ଆଉ ସେ ମୋତେ ବହୁତ ସପୋର୍ଟ କରିଥିଲେ ଏଭଳି ଏକ ଦୁଃସାହସିକ କ୍ରୀଡ଼ା ପାଇଁ ଉତ୍ସର୍ଗୀକୃତ ଭାବେ ନିଜକୁ ପ୍ରସ୍ତୁତ କରିଛନ୍ତି ରଞ୍ଜିତା ଏନ୍ସିସିରୁ ଯାତ୍ରା ଆରମ୍ଭ କରି ସେ ଆଜି ପାଇଛନ୍ତି ନିଆରା ପ୍ରସିଦ୍ଧି କେବେ ଘରେ ଯୋଗ ବ୍ୟାୟାମ ତ କେବେ ମାଙ୍କ ସହ ବନ୍ଧୁ ଭଳି ମିଳାମିଶା ତାଙ୍କୁ ଶାରୀରିକ ଓ ମାନସିକ ଭାବେ କୌଶଳୀ କରାଇଛି ବରଫ ନଥିବା ରାଜ୍ୟର ଏହି ଝିଅ ଜାତୀୟ ସ୍ତରରେ ପହଞ୍ଚିଯିବା ପଛରେ ତାଙ୍କର ନିଷ୍ଠା ଆଗ୍ରହ ଓ କଠିନ ପରିଶ୍ରମ ତାଙ୍କୁ ଏତେ ଦୂରକୁ ନେଇଯାଇଥିବା କହିଛନ୍ତି ତାଙ୍କ ପଡ଼ୋଶୀ ଓ ସମ୍ପର୍କୀୟ ଫାର୍ଷ୍ଟ କଥା ହେଲା କି ସେ ଗୋଟେ ଏମିତି ଷ୍ଟେଟ୍ରୁ ଯାଉଛନ୍ତି ଯେଉଁଠି ସ୍ନୋ ବିଲକୁଲ ନାହିଁ ଆଉ ସେ ଗୁଲମାର୍ଗରେ ଯେଉଁ ଆମ ଖେଲୋ ଇଣ୍ଡିଆରେ ପ୍ରଦର୍ଶନ କରିଛନ୍ତି ତାହା ସେ ଗୋଟେ ସାହସିକ କଥା ଗୋଟେ ଡ୍ରିମ୍ସ ପ୍ଲସ୍ ହାର୍ଡୱାର୍କ ପ୍ଲସ୍ ଡେଡିକେସନ୍ ଇକ୍ୱାଲ୍ ଟୁ ସକ୍ସେସ୍ ସେଟା ତ ସବୁ ଜାଣିଛନ୍ତି ଆଉ ସେଟା ସିଏ ଫୁଲ୍ ରେଞ୍ଜରେ କରିଛନ୍ତି ଫୁଲ୍ ମେହନତ ଫୁଲ୍ ତାଙ୍କ ନିଷ୍ଠା ଦେଇଛନ୍ତି ଏଇ କାମ ପ୍ରତି ଯେଉଁଟାକୁ ସିଏ ଏତିକି ଆଜି ଏତେ ଦୂର ପହଞ୍ଚି ପାରିଛନ୍ତି ତେଣୁ ଆମେ ସବୁ ଗର୍ବିତ ହେବା ଦରକାର କି ରାଉରକେଲାର ଗୋଟେ ଝିଅ ଯିଏ ଏତିକି କାମ କରିପାରିଛନ୍ତି ଏତିକି ସାହସ ଦେଖେଇଛନ୍ତି କି ତାଙ୍କୁ ଏତେ ଉଚ୍ଚା ଉଠି ପାରିଛନ୍ତି ମୁଁ ଜାଣିଛି ଛୋଟ ବେଳଠୁ ସେ ସ୍ପୋର୍ଟସରେ ହିଁ ଥିଲା NCCରୁ ଷ୍ଟାର୍ଟ କରିଛି ଖେଳିବା ତାପରେ ଧୀରେ ଧୀରେ ଗୋଟେ ପରେ ଗୋଟେ ଷ୍ଟେପ୍ ସେ ଆଗକୁ ବଢ଼ିଲା ଏବେ ଫାଇନାଲି ସେ ଷ୍ଟେଟ୍ ଲେଭେଲ୍ରେ ବି ଗୋଟିଏ ସିଙ୍ଗଲ୍ ଗର୍ଲ ଅଛି ଯିଏକି ପୁରା ରିପ୍ରେଜେଣ୍ଟ କରୁଛି ଷ୍ଟେଟ୍କୁ ଆଉ ଏବେ ନ୍ୟାସନାଲ୍ରେ ବି ଖେଲୋ ଇଣ୍ଡିଆରେ ଯାଇଥିଲା ଆଉ ମୁଁ ଚାହିଁବି କି ଗଭର୍ଣ୍ଣମେଣ୍ଟ ତାକୁ ଆହୁରି ୟୁ ନୋ ସପୋର୍ଟ କରୁ ସେ ଆଗକୁ ଆହୁରି ଯାଉ ଆଉ ଗୋଟେ ଜିନିଷ ମୁଁ ସ୍ପେସିଫିକାଲି କହିବାକୁ ଚାହିଁବି ରାଉରକେଲାର ପ୍ରାଇଡ୍ ସେ ରଞ୍ଜିତା କହନ୍ତି ଏହାର ଶ୍ରେୟ ମୋ ବାପା ମା ଓ ଗୁରୁ ସୁଶାନ୍ତ ଦାସଙ୍କର ନିଜ ଉପରେ ବିଶ୍ୱାସ ସାହସ ଓ ଦୃଢ଼ ସଂକଳ୍ପ ଥିଲେ ମହିଳାମାନେ ଆଗକୁ ଯାଇପାରିବେ ବୋଲି ସେ କହିଥିବା ବେଳେ ତାଙ୍କ ମା ଝିଅ ରଞ୍ଜିତାଙ୍କ ପାଇଁ ପୁରା ପରିବାର ଖୁସି ଓ ଗର୍ବିତ ଥିବା କହିଛନ୍ତି ଭଲ କାମ କରୁଛି ଭଲ ପ୍ରଶଂସା ସାଉଣ୍ଟୁଛି ରାଉରକେଲା ପାଇଁ ଗର୍ବିତ ଯାଇକି କାଶ୍ମୀର ଯାକେ ଗଲା ଆଉ ଭଲ କାମ କରିପାରୁଛି ସେଥିପାଇଁ ଆମେ ସମସ୍ତେ ଖୁସି ଆଉ ରାଉରକେଲାବାସୀ ମଧ୍ୟ ବହୁତ ଲୋକ ଖୁସି ସମସ୍ତେ ଅଛନ୍ତି ଖୁସି ଲାଗୁଛି ଯେହେତୁ କି
ନାରୀ ପାଇଁ ଗୋଟେ ନାରୀ ଦୁର୍ବଳ ବୋଲି ସବୁ ଭାବୁଥିଲେ, କିନ୍ତୁ ନାରୀ ମୋ ଝିଅ ବି କରିକି ଦେଖାଇଛି, ଦୁନିଆରେ ବହୁତ ନାରୀମାନେ ଭଲ ଭଲ କାମ କରୁଛନ୍ତି, ଆଉ ସେଥିପାଇଁ ମୋତେ ବି ବହୁତ ଖୁସି ଲାଗୁଛି ଯେ ମୋ ଝିଅ ଆଜି ରାଉରକେଲା ପାଇଁକି କିଛି ଭଲ, ସମସ୍ତଙ୍କ ବା ଓଡ଼ିଶା ପାଇଁକି ବହୁତ ଭଲ କାମ କରିଛି, ସମସ୍ତେ ଖୁସି ଅଛନ୍ତି, ମୁଁ ବି ବହୁତ ଖୁସି। ବରଫର ଏହି ରୋମାଞ୍ଚକର କ୍ରୀଡ଼ାରେ ରଞ୍ଜିତାଙ୍କର ସଫଳତା ରାଜ୍ୟର ନାରୀ ଶକ୍ତିର ଏକ ଶ୍ରେଷ୍ଠ ଉଦାହରଣ। ଭୁବନେଶ୍ୱର କ୍ୟାମେରା ପର୍ସନ ହେମନ୍ତଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।